ଚାଲନ୍ତୁ, ମୁଁ ତ ସକାଳୁ ମନ୍ଦିର ଦର୍ଶନ କରିକିରି ପଳେଇ ଆସିଲି। ଆଉ ଆପଣମାନଙ୍କୁ ମୁଁ କହିଥିଲି ଆଜିର ରୋଷେଇ କ'ଣ ହେବ। ମୁଁ ତ ପଳେଇ ଆସିଲି ଘରକୁ ମନ୍ଦିର ଦର୍ଶନ କରିକି। ଆଉ ଆସିଲା ପରେ ମୁଁ ଶାଗକୁ ଧରିକି ବସି ପଡ଼ିଲି। ଇଏ ହେଉଛି ସଜନା ଛୁଇଁ ଶାଗ। ଆମର ଏପଟେ କହୁଛନ୍ତି, ଆମର ହଁ, ଆମର ଏପଟେ କହୁଛନ୍ତି ମୁନିକା ଶାଗ। ଆଉ କପଡ଼େ କେଉଁ ପଟେ କପଡ଼େ କି ଶାଗ କହୁଛନ୍ତି, ଆମର ଏପଟେ କହୁଛନ୍ତି ମୁନିକା ଶାଗ। ଆଉ ମୁଁ ମୁନିକା ଶାଗ ଭଲସେ ଧୁଆ ଧୁଇ କରି କେଳେଇ ଦେଲି। ତାପରେ ମୁଁ ଜିରା, ସୋରିଷ ଆଉ ଶୁଖିଲା ଲଙ୍କାକୁ ପକାଇ ଫୁଟେଇକିରି ଟିକେ ମୁଗ ଯାଇ ପକାଇଦେଲି। ହେଇଗଲା ମୋର ଶାଗ ଭଜା। ତାପରେ ମୁଁ ଆଜି କରିବି ଘାଣ୍ଟ ଆଉ ଭାତ ଆଉ ଶାଗ ଘାଣ୍ଟ। ଶାଗ ଘାଣ୍ଟ ତ ଅଲରେଡ଼ି ମୋର ହେଇଗଲାଣି। ଏବେ ମୁଁ ବସେଇବି ଘାଣ୍ଟ ତରକାରୀ। ସେଥିପାଇଁ ଘାଣ୍ଟ ତରକାରୀ ବନେଇବା ପାଇଁ ମୁଁ ନେଇଛି ପରିବା, ବାଇଗଣ, ଆଳୁ ଆଉ କାଙ୍କଡ଼, ଚଣା ଯାଇ ସବୁ ମିକ୍ସ ଘାଣ୍ଟ ତରକାରୀ ମୁଁ ବନେଇବି ଆଜି। ଯେହେତୁ ବିନା ପିଆଜ ରସୁଣ, ଶ୍ରାବଣ ମାସର ସୋମବାର, ପ୍ରଥମ ସୋମବାର, ସେଥିପାଇଁ ମୁଁ ସବୁ ପରିବାକୁ ମୁଁ ସବୁ କାଟିଦେଲି। କାଟି ସାରିଲା ପରେ ମୁଁ ମାନେ ଆଳୁ, ବାଇଗଣ, କାଙ୍କଡ଼ ଯାହା କିଛି ମୁଁ ଘାଣ୍ଟ ତରକାରୀରେ ପକାଇବା ପାଇଁ ନେଇଛି ପରିବା ସବୁ। ଘାଣ୍ଟ ସାର ହେଇସାରିଲା ପରେ ମୁଁ ଆ ଭିତରେ ବସାଇ ଦେଇଛି ବି ଭାତ। ଭାତ ବି ମୋର ହେଇଗଲାଣି। ଆଉ ଆଇରେ ମୁଁ ତରକାରୀ ବି ବସାଇଦେଲି। ସୋରିଷ, ଜିରା ଆଉ ପକାଇଦେଲି, ଚଣା ଟିକେ ଭାଜିଦେଲି। ତାପରେ ମୁଁ ସବୁ ପରିବା ପକାଇକିରି ଭଲସେ ଭାଜିଦେଲି। ଆଉ ମୋର ଆଜିର ରୋଷେଇ ହେଲା, ଶ୍ରାବଣ ମାସର ପ୍ରଥମ ଆଜିର ସୋମବାରର ରୋଷେଇ ହେଲା ଘାଣ୍ଟ, ଶାଗ ଘାଣ୍ଟ ଆଉ ଭାତ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଇ ବାଇ, ନେକ୍ସଟ ଭିଡ଼ିଓରେ ଦେଖା ହେବେ।